ছত্র ছায়ে সন্দিগ্ধ শরত নায়ক দশম শ্রেণী ছাত্র সন্দেহজনক মৃত্যু চপা ষড়যন্ত্রের স্বর প্রতাপ জেনা খাস শরত ভাইরাল অডিও হব কি তদন্ত ডিজি পাখে বিজেপি অভিযোগ পুলিস তদন্তকে নিয়ে উঠিলা প্রশ্ন মহঙ্গা ডবল মর্ডরে অভিযুক্ত লে শরত সাঙ্গে সাঙ্গে পানি পকাই তাকু নিভেই সে মাটি ফাটি সবু কাড়ি কি মুগল নেই তাকু নইরে ফোপাড় দিও এ ভাইরাল অডিও কু নেই এবে বিবাদ ঘেরে মহঙ্গা বিধায়ক প্রতাপ জেনা ও তাঙ্ক খাস শরত নায়ক গোকুণ নাবালিকা মৃত্যু কু নেই অডিও ভাইরাল পরে খসি যাইছন্তি মহঙ্গা ব্লকর পূর্বতন চেয়ারম্যান শরত নায়ক নাবালিকার মৃত্যু কু চাপিবা পাই শরত কো ষড়যন্ত্রর আসিছি অভিযোগ ଯେଉଁ ସ୍କୁଲର ଛାତ୍ରୀଙ୍କ ମୃତ୍ୟୁ ହୋଇଛି ସେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶରତଙ୍କ ପତ୍ନୀ ଶରତ ନିଜେ ସମ୍ପାଦକ ମାମଲାକୁ ରଫାଦଫା କରିବା ପାଇଁ କରିଛନ୍ତି ଷଡ଼ଯନ୍ତ୍ର ବଦଳରେ ଯେଉଁ ଶିକ୍ଷକ ସନ୍ଦେହ ଘେରରେ ଅଛନ୍ତି ତାଙ୍କ ମାଙ୍କୁ 70,000 ଟଙ୍କା ଦାବି ବି କରୁଛନ୍ତି ଶରତ ସେତେବେଳେ ଆଇଆଇସି କି ଏସ୍ଡିପିଓକୁ ଫୋନ୍ କଲେ ସେମାନେ ମୋତେ ଘନ ଘନ ଭାଇ ତାଙ୍କ କଥା କ'ଣ ଟିକେ ବୁଝ ନହେଲେ ସିଏ ହେଇଯିବେ ନା ଯଦି ଏସ୍ପି ଫେସ୍ପି ଫୋନ୍ କରିଦେବେ ବାର ସମସ୍ୟା ହବ ମୋତେ କହିଦେବେ ଆପଣ ପଇସା ନେଇକିରି ଆସନ୍ତୁ ମିନିମମ 70,000 ପଇସା ନେଇକିରି ଆସନ୍ତୁ ଆଉ ସେ ଇସ୍ତାହି ନେବେ ଏତିକି ଆଉ ଏମିତି ସେ ସବୁ ଯିଏ କରିଦେବେ ମୁଁ ଏ କଥା ବାପା ଆସିନାହାନ୍ତି ତ ମୋ ମୁଣ୍ଡ ବି ଏତେ ମୋଟାରେ ନୁହଁ ଏ ଅଭିଯୋଗ ନେଇ ଆଜି ପୋଲିସ ଡିଜିଙ୍କୁ ଭେଟିଛି ବିଜେପିର ଏକ ପ୍ରତିନିଧି ଦଳ ଦଳର ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଓ ବିଜେପି ଓବିସି ମୋର୍ଚ୍ଚା ମୁଖ୍ୟ ସୁରତ ବିଶ୍ୱାଳ ପ୍ରମୁଖ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ମୁଁ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜ୍ କରିଦେଇଛି ଏବଂ ମୋତେ 70,000 ଟଙ୍କା ଦିଅ ଏଭଳି କଥା ସେ ଶରତ ନାୟକ କହିଛନ୍ତି ଯେଉଁ କଥା ସମ୍ପୂର୍ଣ୍ଣ ଭାବରେ ରେକର୍ଡିଂ ହେଇଛି ଘଟଣାର ତୁରନ୍ତ ତଦନ୍ତ ହେଉ ପ୍ରତାପ ଜେନାଙ୍କ ଭୂମିକା ୟା ଭିତରେ କ'ଣ ତାକୁ ତଦନ୍ତ କରାଯାଉ ପୋଲିସ କ'ଣ ପାଇଁକି ପୋଷ୍ଟମର୍ଟମ୍ କଲା ନାହିଁ ନିଷ୍କ୍ରିୟ ହେଇକି 2 ମାସ କାଳ ବସିଥିଲା ତାକୁ ସ୍ପଷ୍ଟୀକରଣ ଦିଆଯାଉ ଯେଉଁ ପୋଲିସମାନେ ୟା ଭିତରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ମୁଁ ସେ କେସ୍କୁ ରଫାଦଫା କରିଦେଲି ଝିଅକୁ ପୋଡ଼ିବା ସହିତ ଏବଂ ତା ପାଉଁଶକୁ ନେଇ ପାଣିରେ ପକାଇବା ସହିତ ଏକଥା କରିଦେଲି ପୋଲିସ ମ୍ୟାନେଜମେଣ୍ଟ କରିଦେଇଛି ଏ କଥାକୁ ଆମେ ଶୁଣିଲେ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି ଆମ ଅଞ୍ଚଳରେ ଗୋଟେ ଛୋଟ ଝିଅ ମରିବ ଏବଂ ତାକୁ ରାତାରାତି ପୋଡ଼ିଦେବା ଏ କ'ଣ ନ୍ୟାୟ ଏ ଅଧିକାର ତାଙ୍କୁ କିଏ ଦେଲା କେବଳ ଏହି ଘଟଣାରେ ନୁହେଁ ଆଗରୁ ବି ବିବାଦ ଘେରରେ ରହିଆସିଛନ୍ତି ପ୍ରତାପ ଜେନାଙ୍କ ରାଇଟ୍ ହ୍ୟାଣ୍ଡ ଶରତ ନାୟକ ମହଙ୍ଗା ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତକୁ କଲ୍ କରୁଥିଲେ ଶରତ ନାୟକ ଡବଲ ମର୍ଡର ପରେ ବି କାବୁଆକୁ କଲ୍ କରିଛନ୍ତି ଶରତ ନାୟକ କଲ୍ ଡିଟେଲ୍ସରୁ ଆସିଛି ପ୍ରମାଣ ପ୍ରତାପ ଜେନା ବି କାବୁଆକୁ କଲ୍ କରିଥିବା ଅଭିଯୋଗ ହୋଇଛି ମହଙ୍ଗା ଡବଲ ମର୍ଡରରେ ଦଫା 302 ଲାଗିଥିଲା ପ୍ରତାପ ଜେନାଙ୍କ ନାଁରେ ତା ସହ ବିକାଶ ଜେନା ଓ ଦୀପ୍ତିକାନ୍ତ ମର୍ଡରରେ ବି ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଛି ଏ କ୍ଷେତ୍ରରେ ସବୁଠୁ ବଡ଼ ଭୂମିକା ନିଭେଇବେ ଯେଉଁ ଡିସିଜ୍ଡ ଯିଏ ଚାଲିଯାଇଛନ୍ତି ତାଙ୍କର ପରିବାର ବର୍ଗ ତାଙ୍କ ବାପ ମା ଏ ଭିଡ଼ିଓ କ୍ଲିପ୍ସକୁ ନେଇ ଯିବା କଥା ପୋଲିସ ପାଖକୁ ଏବଂ ପୋଲିସକୁ କିମ୍ବା ପୋଲିସ ସ୍ୱମଟ ଭାବେ ମଧ୍ୟ ଆକୁ ନେଇପାରିବ ଏବଂ ଏ ଜିନିଷ ତଦନ୍ତ ପରିସରଭୋଗ ହେବା ଉଚିତ ଏବେ ବଡ଼ ପ୍ରଶ୍ନ କେମିତି ହେଲା ନାବାଳିକାଙ୍କ ମୃତ୍ୟୁ ଇଏ ହତ୍ୟା ନା ଆତ୍ମହତ୍ୟା କାହିଁକି ଘଟଣାକୁ ଚାପିବା ପାଇଁ ଶରତ କରିଥିଲେ ଷଡ଼ଯନ୍ତ୍ର ଏବେ ଅଡିଓରୁ ପୋଲିସ କରିବ କି ତଦନ୍ତ ତଦନ୍ତ ପରିସରକୁ ଆସିବେ କି ପ୍ରତାପଙ୍କ ଖାସ ନା ମିଳିମିଶି ଚାପିଦେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ଚିନ୍ମୟୀ ସାହୁ ଓ କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍